ଉତ୍କଳୀ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଭାଗବତ ଜନ୍ମୋତ୍ସବର ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ। ଭାଗବତ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଗ୍ରନ୍ଥ। ତେଣୁ କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବୁ ନିତ୍ୟ। ଏହି ଭାଗବତ ଗ୍ରନ୍ଥକୁ ଓଡ଼ିଶାର ଲୋକେ ଭଗବାନଙ୍କର ସ୍ୱରୂପ ମଣି ପୂଜା କରନ୍ତି। ଅନ୍ୟ କୌଣସି ଗ୍ରନ୍ଥର ଜନ୍ମ ଦିବସ ପାଳିତ ହୁଏ ନାହିଁ। ତେଣୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ଭାବେ ପାଳନ କରାଯାଏ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଏହି ଭାଗବତର ରଚୟିତା। ଆଗକାଳରେ ପୁରୁଷମାନେ ସଂସ୍କୃତରେ ଏବଂ ନାରୀମାନେ ପ୍ରାକୃତରେ କଥାବାର୍ତ୍ତା ହେଉଥିଲେ। ସଂସ୍କୃତରେ ଲିଖିତ ଏହି ଭାଗବତକୁ ଯେହେତୁ ଜଗନ୍ନାଥ ଦାସଙ୍କ ମା ବୁଝିପାରୁନଥିଲେ, ତେଣୁ ସେ ଓଡ଼ିଆରେ ନିଜ ମାଆଙ୍କ ପାଇଁ ଭାଗବତ ରଚନା କରିଥିଲେ। ସେଇ ଓଡ଼ିଆ ଭାଗବତ ଓ ଏହାର ରଚୟିତା ତଥା ମହାନ ସାରସ୍ୱତ ସାଧକ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ବାରମ୍ବାର ନମନ। ଓଡ଼ିଆ ଭାଗବତ ଅନୁବାଦ ନୁହେଁ, ବରଂ ସୃଜନଶୀଳତାର ପରିଚୟ ବହନ କରି ପ୍ରାଞ୍ଜଳ ଭାବେ ଓଡ଼ିଆ ଅସ୍ମିତାର ପରିଚୟ ବହନ କରେ। ଆସନ୍ତୁ ଶୁଣିବା ଓଡ଼ିଆ ଭାଗବତର ପ୍ରଥମ ପଦ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ପ୍ରଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସୁତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦସାର ବ୍ରହ୍ମରେ ଯେ କଲା ବିଚାର। ପୁଣି ଥରେ ଭାଗବତ ଜନ୍ମୋତ୍ସବର ତଥା ଓଡ଼ିଆ ପରମ୍ପରା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ଥିବା ଏହି ଭାଗବତ ଜନ୍ମ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ। ଜୟ ଜଗନ୍ନାଥ।